ଭାରତର କେଉଁ ନୋଟ୍ ଉପରେ ଗାନ୍ଧୀଜୀଙ୍କ ଫଟୋ ଛପାଯାଏ ନାହିଁ? ଅପ୍ସନ୍ ଏ ଏକ ଟଙ୍କିଆ ନୋଟ୍ ଉପରେ, ଅପ୍ସନ୍ ବି କୋଡ଼ିଏ ଟଙ୍କିଆ ନୋଟ୍ ଉପରେ, ଅପ୍ସନ୍ ସି ଶହେ ଟଙ୍କିଆ ନୋଟ୍ ଉପରେ, ଅପ୍ସନ୍ ଡି ପାଞ୍ଚଶହ ଟଙ୍କିଆ ନୋଟ୍ ଉପରେ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପ୍ସନ୍ ଏ ଏକ ଟଙ୍କିଆ ନୋଟ୍ ଉପରେ। ତେବେ ଫ୍ରେଣ୍ଡସ୍ ଏକ ଟଙ୍କିଆ ନୋଟ୍ ଉପରେ ଯାହାକି ଗାନ୍ଧୀଜୀଙ୍କ ଫଟୋ ଛପାଯାଏ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଡ୍ରିମ୍ ସିଟି ଅଫ୍ ଇଣ୍ଡିଆ ବା ସ୍ୱପ୍ନର ସହର କାହାକୁ କୁହାଯାଏ? ଅପ୍ସନ୍ ଏ ଭୁବନେଶ୍ୱର, ଅପ୍ସନ୍ ବି ମୁମ୍ବାଇ, ଅପ୍ସନ୍ ସି ଦିଲ୍ଲୀ, ଅପ୍ସନ୍ ଡି ବାଙ୍ଗାଲୋର। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପ୍ସନ୍ ବି ମୁମ୍ବାଇ। ତେବେ ଫ୍ରେଣ୍ଡସ୍ ଭାରତର ସ୍ୱପ୍ନର ସହର ଯାହାକି ମୁମ୍ବାଇକୁ କୁହାଯାଏ? ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ନିଜର ସବୁ କାମ ନାକ ଦ୍ୱାରା କରେ? ଅପ୍ସନ୍ ଏ ଭାଲୁ, ଅପ୍ସନ୍ ବି କୁକୁର, ଅପ୍ସନ୍ ସି ହାତୀ, ଅପ୍ସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍ ଉତ୍ତର ଜାଣିଥିଲେ ନିଶ୍ଚିତ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ହାତୀ। ହାତୀ ତାର ନାକ ଦ୍ୱାରା ସବୁ କାମ କରିପାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଟୋ କେଉଁ ରାଜ୍ୟର ରାଜ୍ୟ ପଶୁ? ଅପ୍ସନ୍ ଏ ରାଜସ୍ଥାନ, ଅପ୍ସନ୍ ବି ଓଡ଼ିଶା, ଅପ୍ସନ୍ ସି ଗୁଜୁରାଟ, ଅପ୍ସନ୍ ଡି ପଞ୍ଜାବ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପ୍ସନ୍ ଏ ରାଜସ୍ଥାନ। ତେବେ ଫ୍ରେଣ୍ଡସ୍ ରାଜସ୍ଥାନ ରାଜ୍ୟର ରାଜ୍ୟ ପଶୁ ହେଉଛି ଯାହାକି ଓଟୋ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କୁକୁର ବ୍ୟତୀତ ଅନ୍ୟ କେଉଁ ଜୀବକୁ ବମ୍ ଖୋଜିବା ପାଇଁ ଟ୍ରେନିଂ ବା ଶିକ୍ଷା ଦିଆଯାଏ? ଅପ୍ସନ୍ ଏ ପାରା, ଅପ୍ସନ୍ ବି ମହୁମାଛି, ଅପ୍ସନ୍ ସି ଘୋଡ଼ା, ଅପ୍ସନ୍ ଡି ମୂଷା। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପ୍ସନ୍ ବି ମହୁମାଛି। ତେବେ ଫ୍ରେଣ୍ଡସ୍ କୁକୁର ବ୍ୟତୀତ ମହୁମାଛିକୁ ମଧ୍ୟ ବମ୍ ଖୋଜିବା ପାଇଁ ଟ୍ରେନିଂ ଦିଆଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଟା ହୋଇଥିବା ପନିପରିବା ଧୋଇଲେ କେଉଁ ଭିଟାମିନ୍ ଚାଲିଯାଏ? ଅପ୍ସନ୍ ଏ ଭିଟାମିନ୍ ସି, ଅପ୍ସନ୍ ବି ଭିଟାମିନ୍ ଡି, ଅପ୍ସନ୍ ସି ଭିଟାମିନ୍ ଏ, ଅପ୍ସନ୍ ଡି ଭିଟାମିନ୍ କେ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପ୍ସନ୍ ଏ ଭିଟାମିନ୍ ସି। ତେବେ ଫ୍ରେଣ୍ଡସ୍ ସାଧାରଣତଃ ଆପଣ ଯେଉଁ ପନିପରିବା ବି ଧୋଇବେ ତାହେଲେ ଯଦି କିଛି ବି ପରିମାଣର ଭିଟାମିନ୍ ସି ଥାଏ ତ ନିଶ୍ଚିତ ତାହା ଚାଲିଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛକୁ କାଟିଲେ ରକ୍ତ ବାହାରିଥାଏ? ଅପ୍ସନ୍ ଏ ଅଶ୍ୱତ ଗଛ, ଅପ୍ସନ୍ ବି ନିମ ଗଛ, ଅପ୍ସନ୍ ସି କଦଳୀ ଗଛ, ଅପ୍ସନ୍ ଡି ବ୍ଲଡ୍ ଓଟ୍ ଟ୍ରୀ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପ୍ସନ୍ ଡି ବ୍ଲଡ୍ ଉଡ୍ ଟ୍ରୀ। ଠିକ୍ ଅଛି, ତେବେ ତାହାର ନାମରେ ହିଁ ଆପଣ ଜାଣିଦେଲେ ଯାହାକି ସେଠୁ ସେଇ ଗଛକୁ କାଟିଲେ ତାହାର ରକ୍ତ ବାହାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାଟିହାଣ୍ଡିର ଜଳ ପିଇଲେ କେଉଁ ରୋଗ ଭଲ ହୁଏ? ଅପ୍ସନ୍ ଏ କୋଷ୍ଠକାଠିନ୍ୟ, ଅପ୍ସନ୍ ବି ଚର୍ମ ସମସ୍ୟା, ଅପ୍ସନ୍ ସି ସନ୍ଷ୍ଟ୍ରୋକ୍, ଅପ୍ସନ୍ ଡି ଅମ୍ଳ ରୋଗ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଏହି ସମସ୍ତ। ତେବେ ଫ୍ରେଣ୍ଡ ମାଟିହାଣ୍ଡିରେ ଯଦି ଜଳ ପିଅନ୍ତି ତାହେଲେ ଏହି ସମସ୍ତ ରୋଗ ଭଲ ହୁଏ। ତ ଦେଖନ୍ତୁ ଯେତେବେଳେ ମାଟିହାଣ୍ଡିର ପାଣି ପିଅନ୍ତି, ମାଟି ପାଣିରେ ଯେଉଁ କି ପାଣି ଆମେ ରଖେ ତାହେଲେ ସେଇ ଯେଉଁ ପାଣିର ସବୁ ଖରାପ ଅଂଶ ପୁରା ତଳକୁ ଚାଲିଯାଏ, ଯେଉଁଦ୍ୱାରା କି ପାଣିକୁ ପୁରା ବିଶୁଦ୍ଧ କରିଦିଏ ମାଟିହାଣ୍ଡି। ସେଥିପାଇଁ ଏହାର ଉତ୍ତର ହେଲା ଏହି ସମସ୍ତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳକୁ ଖାଇଲେ ବାଳ ଝଡ଼ିବା ବନ୍ଦ ହୁଏ? ଅପ୍ସନ୍ ଏ ସେଓ, ଅପ୍ସନ୍ ବି କମଳା, ଅପ୍ସନ୍ ସି ଅଁଳା, ଅପ୍ସନ୍ ଡି ଡାଳିମ୍ବ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପ୍ସନ୍ ସି ଅଁଳା। ଅଁଳା ଫଳକୁ ଖାଇବା ଦ୍ୱାରା ବାଳ ଝଡ଼ିବା କିଛି ମାତ୍ରାରେ କମ୍ ହୋଇଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୁଏ? ଅପ୍ସନ୍ ଏ ପ୍ଲେଗ୍ ରୋଗ, ଅପ୍ସନ୍ ବି ଜଣ୍ଡିସ୍ ରୋଗ, ଅପ୍ସନ୍ ସି କ୍ୟାନ୍ସର, ଅପ୍ସନ୍ ଡି ଡେଙ୍ଗୁ। ତେବେ ଫ୍ରେଣ୍ଡସ୍ ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।